ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର ଆପଣମାନଙ୍କ ପାଇଁ ରହିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଏହି ଚ୍ୟାନେଲ୍ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଖବର ଉପରେ ନଜର ପକାଇବା। ପ୍ରଥମ ଖବରଟି ହେଉଛି, ଏଣିକି 3 ବର୍ଷରୁ କମ୍ ପିଲାଙ୍କୁ ସ୍କୁଲ ପଠାଇବା ବେଆଇନ, ହାଇକୋର୍ଟ ଦେଲା ନିର୍ଦ୍ଦେଶ। ଯାହାକି 3 ବର୍ଷରୁ କମ୍ ବୟସର ପିଲାଙ୍କୁ ପ୍ରାକ୍ ବିଦ୍ୟାଳୟ, ନର୍ସରୀ ସ୍କୁଲକୁ ପଠାଇବା ବେଆଇନ ବୋଲି କହିଛନ୍ତି ହାଇକୋର୍ଟ। ରାଜ୍ୟ ସରକାର 2023ରୁ 2024 ଶିକ୍ଷାବର୍ଷରୁ ପ୍ରଥମ ଶ୍ରେଣୀର ନାମ ଲେଖାଇବା ପାଇଁ ସର୍ବନିମ୍ନ ବୟସ 6 ବର୍ଷ ଧାର୍ଯ୍ୟ କରିଥିବାରୁ ଏହି ବିରୁଦ୍ଧରେ ଆଗତ ଆଡ଼େନେବାକୁ ଖାରଜ କରି କୋର୍ଟ ଉପଭୋକ୍ତା ମନ୍ତବ୍ୟ ଦେଇଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ଏଣିକି 5 ବର୍ଷରୁ କମ୍ ପିଲା ଓ ଗର୍ଭବତୀଙ୍କୁ ସମ୍ପୂର୍ଣ୍ଣ ରୂପେ ଟିକାକରଣ କରିବ ମିଶନ ଇନ୍ଦ୍ରଧନୁ। ପରିବାର କଲ୍ୟାଣ ଦେଲା ନିର୍ଦ୍ଦେଶ। ସମସ୍ତ ଅବଶିଷ୍ଟ ପିଲାମାନଙ୍କୁ ଟିକାକରଣ କରିବା ଏବଂ 5 ବର୍ଷରୁ କମ୍ ସମସ୍ତ ପିଲାଙ୍କୁ ଟିକାକରଣ କରିବା ପାଇଁ ରାଜ୍ୟ ପ୍ରତିବଦ୍ଧ। ଏହାକୁ ନେଇ ମିଶନ ଇନ୍ଦ୍ରଧନୁ ଆରମ୍ଭ ହେବ। ରାଜ୍ୟର ଟିକାଦାନ କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଦର୍ଶନ ରହିଛି। ଏହି ଇନ୍ଦ୍ରଧନୁ ଅଭିଯାନରେ ମୁଖ୍ୟ ଲକ୍ଷ୍ୟ ହେଉଛି 5 ବର୍ଷରୁ କମ୍ ପିଲା ଓ ଗର୍ଭବତୀ ମହିଳାମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଟିକାକରଣ କରିବା। ଏହାକୁ ନେଇ ସର୍ଭେ ହୋଇଛି, ଯାହାକି ପ୍ରଥମ ରାଉଣ୍ଡରେ ଆସନ୍ତା ସେପ୍ଟେମ୍ବର 11ରୁ 16 ରହିଛି, ଦ୍ୱିତୀୟ ରାଉଣ୍ଡରେ ଅକ୍ଟୋବର 9ରୁ 14 ରହିଛି, ତୃତୀୟ ରାଉଣ୍ଡରେ ନଭେମ୍ବର 6ରୁ 11 ତାରିଖ ପର୍ଯ୍ୟନ୍ତ ରହିଛି। ସମୁଦାୟ 11 ପ୍ରକାରର ଟିକାକରଣ କରାଯିବ। ଏଥିସହ ଏହି ଟିକାକରଣରେ ସମସ୍ତ ବିଭାଗର ସହଯୋଗ ମଧ୍ୟ ଆମେ ଲୋଡ଼ୁଛୁ ବୋଲି ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶ ବିଜୟ ପାଣିଗ୍ରାହୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ଏଣିକି ଟ୍ୟାବଲେଟ୍ ପାଇବେ କୁନି ପିଲା, ପ୍ରାଥମିକ ବିଦ୍ୟାଳୟରେ କମ୍ପ୍ୟୁଟର ଦେବେ ଏହି ସରକାର। ଯାହାକି ପ୍ରାଥମିକ ବିଦ୍ୟାଳୟରେ ମିଳିବ ଟ୍ୟାବଲେଟ୍ ଓ କମ୍ପ୍ୟୁଟର। ପ୍ରାଥମିକ ଶିକ୍ଷାକୁ ଡିଜିଟାଇଜ୍ କରିବାକୁ ସରକାର ଏପରି ଏକ ଯୋଜନା କରିଥିବା କୁହାଯାଇଛି। ଫଳରେ ପିଲାମାନେ ଶିକ୍ଷାର ଉନ୍ନତି ଆସିବା ସହ ପ୍ରତ୍ୟେକ ପିଲାଙ୍କୁ ଟ୍ୟାବଲେଟ୍ ଓ କମ୍ପ୍ୟୁଟର ମିଳିବ ବୋଲି ସୂଚନା ଦିଆଯାଇଛି। ଯାହାକି ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ, ଏହି ଯୋଜନା ଅନୁସାରେ ଉତ୍ତରପ୍ରଦେଶରେ 1 ଲକ୍ଷରୁ ଅଧିକ ରାଜ୍ୟ ପରିଚାଳିତ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ପିଲାମାନେ ଉପକୃତ ହୋଇପାରିବେ। ପ୍ରାଥମିକ ସ୍କୁଲଗୁଡ଼ିକ ପ୍ରତ୍ୟେକ ପିଲା ଟ୍ୟାବଲେଟ୍ ପାଇପାରିବେ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦିନ ଗୁରୁଦିବସ ଦିନ ଅବସରରେ ଏହି ଯୋଜନା ଆରମ୍ଭ କରିଥିବା ସୂଚନା ମିଳିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଖୁବ୍ କମ୍ ଦିନ ମଧ୍ୟରେ ଆସିଯିବ କିଷାନ ସମ୍ମାନ ନିଧିର 15ତମ କିସ୍ତି, ବିଳମ୍ବ ନକରି ଅନଲାଇନରେ ଭରି ଦିଅନ୍ତୁ ଏହିସବୁ ଡକ୍ୟୁମେଣ୍ଟ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 15ତମ କିସ୍ତି ନଭେମ୍ବର କିମ୍ବା ଡିସେମ୍ବରରେ ପ୍ରଦାନ କରିପାରନ୍ତି। ଯୋଜନା ଜରିଆରେ କୃଷକଙ୍କୁ ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ପ୍ରୋତ୍ସାହିତ ଅର୍ଥରାଶି ଦିଆଯାଇଥାଏ। ଏହି ଅର୍ଥରାଶି 4 ମାସରେ ଥରେ 2000 ଟଙ୍କା କିସ୍ତି ହିସାବରେ ମିଳିଥାଏ। ତେବେ ଏହି ଯୋଜନାରେ ଲାଭ ଉଠାଇବାକୁ ଅନଲାଇନରେ କିଛି ଡକ୍ୟୁମେଣ୍ଟ ଭରିବାକୁ ହେବ। ଏହା ନ କଲେ ଲାଭାର୍ଥୀଙ୍କୁ ଯୋଜନାରେ ଲାଭ ପାଇବାରୁ ବଞ୍ଚିତ ହେବାକୁ ପଡ଼ିବ। ସରକାର ଏହି ଯୋଜନାରେ କିଭଳି କୌଣସି ତ୍ରୁଟି ନ ରହିବ, ସେଥିପାଇଁ ଇ କେୱାଇସି କରିବା ଅନିବାର୍ଯ୍ୟ କରିଦେଇଛନ୍ତି। ଏହି ବିନା ଯୋଜନାରେ ମିଳିଥିବା ଥିବା କିସ୍ତି ଅଟକି ଥିବ। ଏଥିପାଇଁ ପିଏମ୍ କିଷାନ ଅଫିସିଆଲ ୱେବସାଇଟକୁ ଯାଇ କୃଷକ କିମ୍ବା କମନ୍ ସର୍ଭିସ ସେଣ୍ଟରକୁ ଯାଇ ଇ କେୱାଇସି କରିପାରିବେ। ଏହା ସହିତ ମୋବାଇଲ ଆପ୍ ଜରିଆରେ ଲାଭାର୍ଥୀ ଖୁବ୍ ସହଜରେ ଇ କେୱାଇସି ସହ ସମ୍ବନ୍ଧିତ ସୂଚନା ଅପଡେଟ୍ ମଧ୍ୟ କରାଇପାରିବେ। ଏଠାରେ ସୂଚନା ଦିଆଯାଇଛି ଯେ ପିଏମ୍ କିଷାନ ଲାଗି କେବଳ ସେହି କୃଷକ ଯୋଗ୍ୟ ଯାହାଙ୍କ ନିକଟରେ 2 ହେକ୍ଟର କିମ୍ବା ତା'ଠାରୁ କମ୍ ଜମି ରହିଛି। ଯୋଜନାର ଫାଇଦା ଉଠାଇବା ଲାଗି ପିଏମ୍ କିଷାନ ୱେବସାଇଟରେ ଜମିର ପଟ୍ଟା ଅପଲୋଡ୍ କରିବାକୁ ହେବ। ଏହା ସହିତ ଲାଭାର୍ଥୀର ବ୍ୟାଙ୍କ ଖାତା national payment corporation of India ସହ ଲିଙ୍କ ହେବାର ମଧ୍ୟ ଜରୁରୀ। ଏହା ଫାଇଦା ସେଇମାନଙ୍କୁ ମିଳିବ ଯାହାର ଖାତା ଆଧାର କାର୍ଡ ସହିତ ଲିଙ୍କ ହୋଇଥିବ। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜି ସୁନା ଦର ଉପରେ ନଜର ପକାନ୍ତୁ, ଯାହାକି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଟ୍। ଆଜି 22 କ୍ୟାରେଟର ମୂଲ୍ୟ 1 ଗ୍ରାମକୁ ରହିଛି 5500 ଟଙ୍କା ଥିଲାବେଳେ 10 ଗ୍ରାମକୁ ରହିଛି 55,000 ଟଙ୍କା। ସେହିଭଳି 24 କ୍ୟାରେଟର ମୂଲ୍ୟ ଜାଣନ୍ତୁ। ଆଜି 1 ଗ୍ରାମକୁ ରହିଛି 6000 ଟଙ୍କା ଥିଲାବେଳେ 10 ଗ୍ରାମକୁ ରହିଛି 60,000 ଟଙ୍କା। ତ ଆପଣମାନେ ଜାଣିଲେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଟ୍। ଠିକ୍ ସେହିପରି ପେଟ୍ରୋଲ ଏବଂ ଡିଜେଲ ଦର ମୂଲ୍ୟ ଜାଣି ରଖନ୍ତୁ। ଆଜି ପେଟ୍ରୋଲ ରେଟ୍ ରହିଛି 103 ଟଙ୍କା 19 ପଇସା ଥିଲାବେଳେ ଡିଜେଲର ମୂଲ୍ୟ ରହିଛି 94 ଟଙ୍କା 76 ପଇସା, ଯାହାକି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆପଣମାନେ ଜାଣିଲେ। ଏବେ ଦେଖିବା ପରବର୍ତ୍ତୀ ଖବର। ଡିସେମ୍ବର 31 ସୁଦ୍ଧା ରାଜ୍ୟରେ ସବୁ ଯାତ୍ରୀ ଓ ମାଲ ପରିବହନ ଗାଡ଼ିରେ ଭିଏଲ୍ଟିଡି ଓ ପାନିକ ବଟନ୍ ବାଧ୍ୟତାମୂଳକ। ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରେ ଏବେ ସବୁ ଗାଡ଼ିରେ ଲାଗିବ ଟ୍ରାକିଂ ଓ ସେଫ୍ଟି ଡିଭାଇସ୍। ଏବେ ସବୁ ଯାତ୍ରୀ ଓ ମାଲ ପରିବହନ ଗାଡ଼ିରେ ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ କି ଭିଏଲ୍ଟିଡି ଓ ପାନିକ ବଟନ୍ ଲଗାଇବାକୁ ବାଧ୍ୟତାମୂଳକ କରାଯାଇଛି। ଚଳିତ ବର୍ଷ ଡିସେମ୍ବର 31 ସୁଦ୍ଧା ରାଜ୍ୟର ସବୁ ଗାଡ଼ି ମାଲିକମାନେ ନିଜ ଗାଡ଼ିରେ ଏହି ଦୁଇ ଟ୍ରାକିଂ ଓ ସେଫ୍ଟି ଡିଭାଇସ୍ ଲଗାଇବେ। ଏନେଇ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ପରିବହନ ମନ୍ତ୍ରାଳୟର ନିର୍ଦ୍ଦେଶ କ୍ରମେ ଭାରତରେ ଅକ୍ଟୋବର 1 ତାରିଖରୁ ପଞ୍ଜୀକୃତ ହେବାକୁ ଥିବା କମର୍ସିଆଲ ଏବଂ ପାସେଞ୍ଜର ଗାଡ଼ିଗୁଡ଼ିକରେ ଭିଏଲ୍ଟିଡି ଓ ପାନିକ ବଟନ୍ କମ୍ପାନୀ ପକ୍ଷରୁ ଲଗାଯିବାକୁ ବାଧ୍ୟତାମୂଳକ କରାଯାଇଛି। ତେବେ ସେପ୍ଟେମ୍ବର ମାସ ସୁଦ୍ଧା କିଣାଯାଇଥିବା ଗାଡ଼ିଗୁଡ଼ିକରେ ଏହି ମାଲିକଙ୍କୁ ଉପଭୋକ୍ତ ସେଫ୍ଟି ଡିଭାଇସ୍ ଲଗାଇବାକୁ ହେବ। ଏବେ ଦେଖିବା ପରବର୍ତ୍ତୀ ଖବର। ଆକାଉଣ୍ଟକୁ ଆସୁଛି ଲକ୍ଷ ଲକ୍ଷ ଟଙ୍କା, ଆଶ୍ଚର୍ଯ୍ୟ ଗ୍ରାହକ। କାଲି ପଟ୍ଟାମୁଣ୍ଡାଇରେ, ଆଜି ଯାଜପୁର। ଲୋକଙ୍କ ଆକାଉଣ୍ଟକୁ ଅଜଣା ସୂତ୍ରରୁ ଆସୁଛି ଟଙ୍କା। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାକୁ ଆସୁଛି ଟଙ୍କା। ଯାଜପୁର ଜିଲ୍ଲା ବିଞ୍ଚରାପୁର ବ୍ଲକ ବେତନା, ବାଲିସାହି, ବାଲିଚନ୍ଦ୍ରପୁର ଗାଁରେ 500ରୁ ଅଧିକ ଲୋକଙ୍କ ଆକାଉଣ୍ଟକୁ ଆସିଛି ଲକ୍ଷ ଲକ୍ଷ ଟଙ୍କା। କେଉଁ ବାବଦକୁ ଏ ଟଙ୍କା ଆସିଛି ଜଣାପଡ଼ି ନଥିବା ବେଳେ ଟଙ୍କା ଉଠାଇବାକୁ ବ୍ୟାଙ୍କରେ ଲାଗିଛି ଲୋକଙ୍କ ଭିଡ଼। କାହାର 20,000 ତ ଆଉ କାହାର 50,000। ଅନେକ ଲୋକଙ୍କ ଆକାଉଣ୍ଟକୁ ହଜାର ହଜାର ଟଙ୍କା ଆସିଥିବା ଜାଣି ଖୁସି ହୋଇଛନ୍ତି ଲୋକେ। ଏନେଇ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଆସିଷ୍ଟାଣ୍ଟ ମ୍ୟାନେଜର କହିଛନ୍ତି, ଗତକାଲିଠୁ ଲୋକମାନେ ବ୍ୟାଙ୍କକୁ ଆସି ଟଙ୍କା ଉଠାଇ ନେଉଛନ୍ତି। ତେବେ କେଉଁଠୁ ଟଙ୍କା ଆସିଛି ସେନେଇ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଟଙ୍କା କେଉଁଠୁ ଆସିଛି ତାହାର ତଦନ୍ତ ମଧ୍ୟ ଜାରି ରହିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଜି-20 ଅତିଥିଙ୍କ ୱାଲେଟକୁ ଯିବ 1000 ଟଙ୍କା। ୟୁପିଆଇର ଉପଯୋଗ କରି ଷ୍ଟଲକୁ କିଣିବେ ଭାରତୀୟ ସାମଗ୍ରୀ। ଏପରି ସ୍ଥିତିରେ ଜି-20 ଅତିଥିଙ୍କୁ ଡିଜିଟାଲ ଇଣ୍ଡିଆ ବିଷୟରେ ବିଭିନ୍ନ ଉପାୟରେ ଅବଗତ କରାଇବାକୁ ଯୋଜନା ରହିଛି। ଭାରତ ଏବେ ଟେକ୍ନୋଲୋଜି କ୍ଷେତ୍ରରେ କୌଣସି ବିକଶିତ ଦେଶ ଠାରୁ କମ୍ରେ ବି ନାହିଁ। ଏହି କ୍ରମରେ ଜି-20 ସମ୍ମିଳନୀରେ ୟୁପିଆଇର ଧୁମ୍ ଦେଖିବାକୁ ମିଳିବ। ଏହି ସମ୍ମିଳନୀରେ ଭାଗ ନେବା ଲାଗି ଅତି କମ୍ରେ 1000 ବିଦେଶୀ ଅତିଥି ଆସୁଛନ୍ତି। ସମସ୍ତ ୟୁପିଆଇରେ ବିଷୟରେ ଅବଗତ କରାଇବାକୁ ସରକାର ଏକ ବିଶେଷ ଯୋଜନା କରିଛନ୍ତି। ଏହି ଯୋଜନା ଜରିଆରେ ସମସ୍ତ ଅତିଥିଙ୍କୁ 1000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରାଯିବ। ସମସ୍ତ ଅତିଥିଙ୍କୁ ୟୁପିଆଇରେ କାରବାର କରିବା ଲାଗି ସେମାନଙ୍କ ୟୁପିଆଇ ୱାଲେଟରେ 1000 ଟଙ୍କା ପର୍ଯ୍ୟନ୍ତ ଟ୍ରାନ୍ସଫର କରାଯିବ। ଏଥିଲାଗି 10 ଲକ୍ଷ ଟଙ୍କାର ବ୍ୟବସ୍ଥା କରାଯାଇଛି। ସମସ୍ତ ସମ୍ଭାବ୍ୟ ଅତିଥିଙ୍କୁ ୱାଲେଟ ଏବେ ପ୍ରସ୍ତୁତି କରି ରଖିଛନ୍ତି ସରକାର। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜି 10 ଜିଲ୍ଲାରେ ପ୍ରବଳ ବର୍ଷା। ଯାହାକି ରାଜ୍ୟରେ ବର୍ତ୍ତମାନ ବର୍ଷା ଜାରି ରହିଛି। ମୌସୁମୀ ପ୍ରଭାବରେ ଗତକାଲି କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିଲା। ଗତ 24 ଘଣ୍ଟାରେ କୋରାପୁଟ ସିମିଳିଗୁଡ଼ାରେ ସର୍ବାଧିକ 185 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱର, କଟକ ସମେତ ଅନୁଗୁଳ, ବାଲେଶ୍ୱର, କେନ୍ଦୁଝର, ଢେଙ୍କାନାଳ, ଦେବଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା ଓ ଯାଜପୁର ଜିଲ୍ଲାରେ କେତେକ ଅଞ୍ଚଳରେ ବର୍ଷାର ପରିମାଣ ଅଧିକ ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁଯାୟୀ ଆଜି ଏହିସବୁ ଜିଲ୍ଲାକୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ସବୁ ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କଟକ ଓ ଢେଙ୍କାନାଳ। ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଏବେ ଦେଖିବା ପରବର୍ତ୍ତୀ ଖବର। ଆଧାର ଅପଡେଟ୍ କରିନାହାନ୍ତି କି? ଶୀଘ୍ର କରନ୍ତୁ, ଏହି ତାରିଖ ଯାଏଁ ବଢ଼ିଲା ସମୟସୀମା। ଆପଣ ଆଧାର ଅପଡେଟ୍ କରିନାହାନ୍ତି କି? ତେବେ ବ୍ୟସ୍ତ ହୁଅନ୍ତୁନି। ଆଧାର ଅପଡେଟ୍ କରିବା ସମୟସୀମା 3 ମାସ ବୃଦ୍ଧି ହୋଇଛି। ଏହି ସମୟସୀମା ମଧ୍ୟରେ ଆପଣ ମାଗଣାରେ ଆଧାର ଅପଡେଟ୍ କରିପାରିବେ। ଯାହାକି ୟୁଆଇଡିଏଆଇ ମାଗଣାରେ ଆଧାର ଅପଡେଟ୍ କରିବା ଅବଧିକୁ 3 ମାସ ବୃଦ୍ଧି କରିଛି। ପୂର୍ବରୁ ଅପଡେଟ୍ କରିବାର ସମୟସୀମା ଥିଲା ସେପ୍ଟେମ୍ବର 14। ଏବେ ଏହି ସମୟସୀମା ଡିସେମ୍ବର 14କୁ ବୃଦ୍ଧି କରାଯାଇଛି। ଆପଣ ଡିସେମ୍ବର 14 ସୁଦ୍ଧା ମାଗଣାରେ ଆଧାର ଅପଡେଟ୍ କରିପାରିବେ। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜିଠୁ ପ୍ରାଥମିକ ଶିକ୍ଷକଙ୍କ କାର୍ଯ୍ୟ ବନ୍ଦ। କେନ୍ଦ୍ରୀୟ ହାରରେ ଦରମା, ଜୁନିୟର ଶିକ୍ଷକଙ୍କୁ ନିୟମିତ ମାନ୍ୟତା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଲେ ସଂଘ। ଯାହାକି କେନ୍ଦ୍ରୀୟ ହାରରେ ଦରମା, ଜୁନିୟର ଶିକ୍ଷକଙ୍କୁ ନିୟମିତ ମାନ୍ୟତା, ଗଣଶିକ୍ଷକ ଏକ୍ସ କ୍ୟାଡିୟମର ହଟାଇବା ପରି ଦାବି ନେଇ ଆଜିଠୁ ଆନ୍ଦୋଳନକୁ ଓହ୍ଲାଇବେ ଶିକ୍ଷକ ଓ ଶିକ୍ଷୟିତ୍ରୀ। କାର୍ଯ୍ୟ ବନ୍ଦ କରିବା ସହ 314 ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଜାରି ରଖିବ ବୋଲି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ରହିଛି। ପ୍ରାଥମିକ 1 ଲକ୍ଷରୁ ଅଧିକ ଶିକ୍ଷକ ଓ ଶିକ୍ଷୟିତ୍ରୀ ଆନ୍ଦୋଳନକୁ ଓହ୍ଲାଇବାକୁ ଯାଉଛନ୍ତି। ତେଣୁ ପାଠପଢ଼ା ଏବେ ଠପ୍ ହେବାକୁ ଯାଉଛି। ବିଭିନ୍ନ ସମସ୍ୟାର ସମାଧାନ ନେଇ ଶିକ୍ଷକ ଶିକ୍ଷୟିତ୍ରୀ ବିଭିନ୍ନ ସମସ୍ୟାର ସମାଧାନ ନେଇ ଶିକ୍ଷକ ସଂଘ ଅଗଷ୍ଟ 5ରୁ ବିଇଓ ଏବଂ 11 ତାରିଖରେ ଡିଇଓକୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ଆପଣମାନେ କେଉଁ ଜିଲ୍ଲାର ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟରେ ଜଣାଇବେ।